ମୁଁ ତା ହାତକୁ ଡେରି ମିଲ୍କର ଚକୋଲେଟ୍ଟା ବଢ଼େଇଦେଲି ସେଦିନ। ଭାବିଥିଲି ଭାରି ଖୁସି ହେବ, ଆଉ ଟିକେ ହସିଦେବ। ହେଲେ ସେଦିନ ସେମିତି କିଛି ହେଲାନି, ସେ ଜମା ବି ହସିଲାନି, ଓଲଟା ବିଗିଡ଼ିଗଲା। ଏଥର ପଚାରିଲି, କ'ଣ ଖାଇବୁ କହୁନୁ? ମୁଣ୍ଡ ଟୁଙ୍ଗାରି ଝାପ୍ସା ହସିଲା ସଖି, ମୋ ଭଲ ପାଇବାକୁ ଦୟା କଲା ଭଳିଆ, ଆଉ କହିଲା, ମୋତେ ଯାହା ଭଲ ଲାଗେ ତୁମେ ଜାଣିଛ। ରାତି ସେତେବେଳକୁ 8:30, କେମିତି ଆଉ କେଉଁଠି ମିଳିବ ସେ ଅପୂର୍ବ ଜିନିଷଟା। ବଡ଼ ଅଡ଼ୁଆରେ ପଡ଼ିଗଲି, ବାଇକ୍ ଷ୍ଟାର୍ଟ କରି ଖେଦିଗଲି ସାରା ଭୁବନେଶ୍ୱର। ରସୁଲଗଡ଼ରୁ ରୂପାଲି, ଆଉ ରୂପାଲିରୁ ମାଷ୍ଟର କ୍ୟାଣ୍ଟିନ୍, ବୁଲି ବୁଲି ହତାଶ। କେହି ହେଲେ ତାର ଠିକଣା ଦେଲେନି, ଯାହା ମୋ ହାତରେ ମଗେଇଥିଲା ସେଦିନ ମୋ ସଖୀ। ଶେଷରେ କିଛି ଉପାୟ ପାଇଲିନି, ଆଉ ପହଞ୍ଚିଲି 1 ହାଟରେ। ଗୋଟେ ମାରୁଆଡ଼ି ଗୋଦାମ ବନ୍ଦ କରିବାକୁ ବସିଥାଏ, ଅଧା ପଡ଼ିଯାଇଥାଏ ସଟର। ସେତେବେଳକୁ ମୋର ଆଶା ବି କ୍ଷୀଣ ହୋଇଯାଉଥାଏ, କିନ୍ତୁ ସୌଭାଗ୍ୟକୁ ଏଠି ମିଳିଗଲା ଖୋଜୁଥିବା ସେ ଇପ୍ସିତ ଦ୍ରବ୍ୟଟି। ଝିପ୍ ଝିପ୍ ବର୍ଷାରେ କୋଟିନିଧି ପାଇବାର ତୃପ୍ତି ମନକୁ ଆନ୍ଦୋଳିତ କଲା। ବାଇକ୍ର ଆକ୍ସିଲେଟର ମୋଡ଼ୁ ମୋଡ଼ୁ ଅନେକ କଥା ଭାବିନେଲି, ଆଉ ପୂର୍ଣ୍ଣତଃ ସ୍ଥିର ହୋଇଗଲି ଯେ ଏଥର ସଖୀ ହସିବ, ନିଶ୍ଚିତ ହସିବ। ଏଥର ଦୟାରେ ନୁହେଁ, ବରଂ ଖୋଲା ହସର ଗୋଲାପଟିଏ ଖୋସିଦେବ ମୋ ଭଲ ପାଇବାରେ। ଝାଳ ମିଶା ବର୍ଷା ଟୋପାରେ ମୋ ଦେହରୁ ବିଚ୍ଛୁରିତ ହେଉଥିଲା ପ୍ରେମର ଗନ୍ଧ, ଆଉ ମୁଁ ଧଇଁ ସଇଁ ହୋଇ ବଢ଼େଇଦେଲି ତା ହାତକୁ ସେଇ ପ୍ୟାକେଟ୍ଟା, କମଳା ଚକୋଲେଟ୍ର ଛୋଟିଆ ପ୍ୟାକେଟ୍। ଏ ଚକୋଲେଟ୍ ଦେଖି ସେ ଚିମୁଟି ଦେଲା ମୋ ହାତକୁ। ଚୁପ୍ଚାପ୍ କରି 1.5 ଘଣ୍ଟା କାଳ ବର୍ଷାରେ ଭିଜି ଭିଜି ଯେଉଁ ଯନ୍ତ୍ରଣା ପାଇଥିଲି ସେଥିରୁ ମୁକ୍ତି ମିଳିଗଲା, କି ତୃପ୍ତି ଥିଲା କେଜାଣି ସେ ମୁହୂର୍ତ୍ତରେ। ହେଲେ ତଥାପି ତା ହସରେ ମୁଁ ସନ୍ତୁଷ୍ଟ ନଥିଲି। ଏବେ ପୁଣି ଥରେ କହିଲି, ସଖୀ ଆଉ ଟିକେ ହସି ଦଉନୁ। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।